जय जगन्नाथ समस्त को ओडिया ट्यूटोरियल एसपी यूट्यूब चैनल को समस्त को स्वागत जनाऊँगी। आज टॉपिक हूँ रोमांटिक वाद बा रोमांटिसिज्म जहाँ ओडिया रे अलभ्यवाद बोली कहुए। आपण मानक जदि मो क्लासटी भल लगुच लाइक शेयर सब्सक्राइब एंड कमेंट करने। रोमांटिक वाद कौन? रोमांटिक साहित्य होउची व्यक्तिर साहित्य। तेणु व्यक्ति जेतेबेले वास्तवता को छाड़ी कल्पना मंचे एवं ताहा पाई पारि न थाए ସେହି ସମୟରେ ରୋମାଣ୍ଟିକ୍ ସାହିତ୍ୟର ସୃଷ୍ଟି ହୋଇଥାଏ। ରୋମାଣ୍ଟିକ୍ ଶବ୍ଦର ଓଡ଼ିଆ ଅର୍ଥ ହେଉଛି ଅଲଭ୍ୟବାଦ, ଯାହା ଲଭ୍ୟ କରି ହୁଏନା ବା ପ୍ରାପ୍ତ ହୁଏନା। ଅଲଭ୍ୟବାଦର ସୃଷ୍ଟି ୟୁରୋପରେ ପ୍ରଥମେ ହୋଇଥିଲା। ଅଷ୍ଟାଦଶ ଶତାବ୍ଦୀର ଶେଷ ଭାଗରେ ଅଲଭ୍ୟବାଦର ଆରମ୍ଭ ହୋଇଥିଲା। ଡିଟେଲ୍ସ କହିବାକୁ ଗଲେ ରୋମାଣ୍ଟିସିଜିମ୍ ହେଉଛି ଏକ ସାହିତ୍ୟିକ ଭାବ ଯାହା ଆମ ଭିତରେ ସୁଦୂରର ମୋହ, ନିସଙ୍ଗତା ଓ ବିଷାଦବାଦ, ଆବେଗମୟତା ଓ ଅତି କଳ୍ପନା ଆଦି ସୃଷ୍ଟି କରିଥାଏ। ଅନ୍ୟ ଅର୍ଥରେ ଏହା ଏକ ସାହିତ୍ୟିକ ଆନ୍ଦୋଳନ ଯାହାର ମୂଳ ଭିତ୍ତି ହେଉଛି କଳ୍ପନା ଧର୍ମିତା। ରୋମାଣ୍ଟିସିଜିମ୍ ଶବ୍ଦଟିର ମୂଳ ହେଉଛି ରୋମାନ୍ସ, ଯାହାର ଅର୍ଥ ହେଉଛି ଭାବପ୍ରବଣତା ବା ବିଳାସମୟ। ଏବେ ପଢ଼ିବା ରୋମାଣ୍ଟିସିଜିମ୍ର ବୈଶିଷ୍ଟ୍ୟ ଗୁଡ଼ିକ। ବ୍ୟକ୍ତି ସ୍ୱତନ୍ତ୍ରତାର ଗୁରୁତ୍ୱ। ରୋମାଣ୍ଟିସିଜିମ୍ର ପ୍ରଥମ ବୈଶିଷ୍ଟ୍ୟ ହେଉଛି ବ୍ୟକ୍ତିର ସ୍ୱତନ୍ତ୍ରତାର ଗୁରୁତ୍ୱ ରହିବା ଦରକାର। କଳ୍ପନା ବିଧୁରତା ତୃତୀୟ ବୈଶିଷ୍ଟ୍ୟ ହେଉଛି ପ୍ରକୃତି ଉପାସନା। ଚତୁର୍ଥ ବୈଶିଷ୍ଟ୍ୟ ହେଉଛି ଅତୀତ ପ୍ରତି ଆଗ୍ରହ। ପଞ୍ଚମ ହେଉଛି ସୌନ୍ଦର୍ଯ୍ୟ ଐଶାଣ। ଷଷ୍ଠ ହେଉଛି ନୂତନ କାବ୍ୟିକ ଉପକରଣ। ଓଡ଼ିଆ କବିତାରେ ପ୍ରୟୋଗ ରୋମାଣ୍ଟିସିଜିମ୍ର। ରାଧାନାଥ ରାୟଙ୍କର ଚିଲିକା କାବ୍ୟରେ ଦେଖାଯାଇଛି ରୋମାଣ୍ଟିସିଜିମ୍। ଫକୀରମୋହନଙ୍କ ସେନାପତିରେ ମଧ୍ୟ ଉତ୍କଳ ଭ୍ରମଣ କାବ୍ୟରେ ଦେଖାଦେଇଛି। ଗଙ୍ଗାଧର ମେହେରଙ୍କର ଉତ୍କଳ ଲକ୍ଷ୍ମୀ, ନନ୍ଦକିଶୋର ବଳଙ୍କର ଜନ୍ମଭୂମି, ଗୋପବନ୍ଧୁ ଦାସଙ୍କର ରେଳ ଉପରୁ ଚିଲିକା ଦର୍ଶନ, ନୀଳକଣ୍ଠ ଦାସଙ୍କର କୋଣାର୍କ, ଏତିକି ସବୁରେ ରୋମାଣ୍ଟିସିଜିମ୍ ଦେଖାଯାଇଛି। ପୂର୍ବରୁ ଅନ୍ୟ ବି କିଛି ଅଛି, ଯେଉଁମାନେ ଯେତିକିଟା ଏକ୍ଜାମ୍ପଲ୍ ଲେଖିଥିଲେ ସେତିକି ହିଁ କହିଛି। ଅନ୍ୟ ବହୁତ କାବ୍ୟ କବିତାରେ ମଧ୍ୟ ରୋମାଣ୍ଟିସିଜିମ୍ ଦେଖାଦେଇଛି। ରାଧାନାଥ ରାୟଙ୍କର ଯେଉଁ ଚିଲିକା କାବ୍ୟର ରୋମାଣ୍ଟିସିଜିମ୍ ଦେଖାଦେଇଛି ତା କାବ୍ୟରୁ ଗୋଟେ ପଦ ହେଉଛି ଉତ୍କଳ କମଳା ବିଳାସ ଦୀର୍ଘିକା, ମରାଳ ମାଳିନୀ ନୀଳାମ୍ବୁ ଚିଲିକା, ଉତ୍କଳର ତୁହିଁ ଚରୁ ଅଳଙ୍କାର, ଉତ୍କଳ ଭୁବନେ ଶୋଭାର ଭଣ୍ଡାର। ସେଭଳି ଗୋପବନ୍ଧୁ ଦାସଙ୍କର ରେଳ ଉପରେ ଚିଲିକା ଦର୍ଶନରେ କାହିଁ ଗଲା ପୂର୍ବ ଓଡ଼ିଆ ବୋଇତ, କାହିଁ ସେ ନାବିକ ଉଦାମ ସଙ୍ଗୀତ, ଜଳ ପଥେ କାହିଁ ବିଦେଶ ଗମନ, କାହିଁ ପୂର୍ବ କ୍ଷତି କାହିଁ ପୂର୍ବ ଧନ ବୋଲି କହିଛନ୍ତି। ସେଇଭଳି ଅନ୍ୟ ରାଇଟର ଗୁଡ଼ିକଙ୍କର ବି କବିତା। ଏଠି ମଧ୍ୟ ପ୍ରସନ୍ନ ପାଟ୍ଟଶାଣୀଙ୍କର ଦେଖା ଦେଲେ କହିବି ସେ କଥା, ତାଙ୍କର କାବ୍ୟଟିର ନାଁ। ଏକ୍ଜାମ୍ପଲ୍ ହେଉଛି ସେଇ କାବ୍ୟଟିର ପଦ ପବନ ଠାରୁ ପତଳା ତୋର ସ୍ପର୍ଶ, ଜଳ ଠାରୁ ରେଳ ତୋର ଅଭିମାନ, ତୁ ଏକା ଲୋହିତ ସଞ୍ଜ ଓ ସୂର୍ଯ୍ୟ ଠାରୁ ଚକଚକ, ଜହ୍ନ ଠାରୁ ଆହୁରି ମସୃଣ ତୁ, ନଈ ଆସ ତୋ କପାଳକୁ ମେଘ, କୁକୁମ ଟିପାଟେ ହୋଇ, ମେଘ ମୁଁ ନହେଲେ ନାହିଁ ମୋର ଖାଲି ଇଚ୍ଛା ଟିକେ, ତୋ ପାଦରେ ବାଜୁଥାନ୍ତି ନୂପୁର ମହୁ ହୋଇ। ଏମିତି ସବୁ କାବ୍ୟ କବିତାରେ ରୋମାଣ୍ଟିସିଜିମ୍ର ଦେଖାଦେଇଛି। ରୋମାଣ୍ଟିସିଜିମ୍ ପ୍ରଥମେ କେଉଁଠି ହୋଇଥିଲା? ରୋମାଣ୍ଟିସିଜିମ୍ ୟୁରୋପରେ ସୃଷ୍ଟି ହୋଇଥିଲା। ରୋମାଣ୍ଟିକ୍ ଶବ୍ଦ ପ୍ରାଚୀନ ଫରାସୀ ଭାଷାରେ ରୋମାଞ୍ଜରୁ ଆନିତ। ରୋମାଞ୍ଜର ଅର୍ଥ ହେଉଛି ରୋମାନ୍ସ ବା ନଭେଲ। ପାଶ୍ଚାତ୍ୟ ରୋମାଣ୍ଟିକ୍ ସ୍ରଷ୍ଟାଗଣ ହେଉଛନ୍ତି ଲେସି, ଗୋଥ୍। ତୃତୀୟ ନମ୍ବର ହେଉଛି କୋଲରିଜ୍, ୱାର୍ଡସୱାର୍ଥ, ବ୍ଲକେ, ସ୍କଟ୍, କିଟ୍ସ।
द एज ऑफ वर्ड्सवर्थ ग्रंथरे रोमांटिक जुगीय चिंताधारा को 3 भाग में विभक्त करा जायछि। वर्ड्सवर्थ गोष्ठी ग्रॉसमेर कोलरिज और काब्रे एमाने मनीष और प्रकृति मध्य समन्वय आनिबा को प्रयास करिसंती। तांको बेलर रोमांटिक गद्य साहित्य काव्य रचना गुड़िकरे से मनीष और प्रकृति मध्य समन्वय आनिबा को प्रयास करिसंती। आ जो स्कॉट गोष्ठी माने कौन करचंती, स्कॉट गोष्ठी भितर किए को माने जाइतिले कैम्बेल मोरू साउथी प्रमुख ये गोष्ठीर कविगण जो मैंने मध्ययुगीय वर्णनात्मक काव्य कविता रचना करिसंती। आ सेली गोष्ठी मैंने होचंती बायरन केट्स प्रमुख ये गोष्ठीर कवि माने जो स्वाधीन चिंता सौंदर्य उपर गुरुत्व आरोप करिसंती। आज क्लास टी शेष होगा जाऊँगी। आपण मानक जदि क्लास टी भल लगी तो निश्चय लाइक शेयर सब्सक्राइब करेंगे। जय जगन्नाथ।